ଦିନକ ପରେ ମହାପ୍ରଭୁଙ୍କର ସ୍ନାନଯାତ୍ରା। ସ୍ନାନ ମଣ୍ଡପରେ 108 ଗରା ସୁବାସିତ ଜଳରେ ମହାପ୍ରଭୁ ଦିବ୍ୟ ସ୍ନାନ କରିବେ। ବର୍ଷକୁ ଗୋଟିଏ ଦିନ ମହାପ୍ରଭୁ ପ୍ରତ୍ୟକ୍ଷ ସ୍ନାନ କରିବେ ଏବଂ ଯାହାକୁ ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନେ ଚର୍ମଚକ୍ଷୁରେ ଦେଖି କୃତାର୍ଥ ହେବେ। ଅନ୍ୟପଟେ ଦିବ୍ୟ ସ୍ନାନ ସରିବା ପରେ ମହାପ୍ରଭୁଙ୍କର ସେ ଦିବ୍ୟ ଦୁର୍ଲଭ ଗଜାନନ ବେଶ ବା ହାତୀବେଶ ଅନୁଷ୍ଠିତ ହେବ। ସେଥିପାଇଁ ବେଶ କାରିଗରଙ୍କ ହାତକୁ ଆଉ ଫୁର୍ସତ ନାହିଁ। ଆମେ ଅଛୁ ରାଘବଦାସ ମଠ ପରିସରରେ, ଆପଣଙ୍କୁ ଆମେ ଆଲୋଚନା କରିବା। ଆମ ସହିତ ମଧ୍ୟ ବସନ୍ତ ରଣା ଅଛନ୍ତି, ବେଶ କାରିଗର, ମୁଖ୍ୟ କାରିଗର। ଆପଣଙ୍କୁ ସ୍ୱାଗତ କରୁଛୁ ଅର୍ଗସ ନ୍ୟୁଜ୍କୁ। ବଡ଼ ପବିତ୍ର ଦିନ, ଦିନକ ପରେ ସ୍ନାନଯାତ୍ରା, ହାତୀବେଶରେ ମହାପ୍ରଭୁ ବିଭୂଷିତ ହେବେ। ପୁରା ବେଶ ପ୍ରସ୍ତୁତି କେତେ ବାଟ ଗଲାଣି ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ। ବେଶ ଆମେ ପାଖାପାଖି 37 ଭାଗ ତିଆରି ସରିଲାଣି। ଖାଲି ଆଜି ଆମର ପୁରା ଯେଉଁ ହାଣ୍ଡିଆ ରହିଛି, ଯେଉଁ ହାତୀ ମୁଣ୍ଡ ଯେଉଁଟା ରହିଛି, ସେ ହାଣ୍ଡିଆ ଧିଅରେ ସବୁ ଆଜି ଫିଟିଂ କରାଯିବ। ଯାହା ଯେ ଆମର ଯେଉଁ ତିଆରି ହେଇଥିଲା ଅକ୍ଷୟ ତୃତୀୟାଠୁ ଆମର ଯେଉଁ ଅନୁକୂଳ କରାଯାଇଥିଲା, ଆଜି ପୂର୍ଣ୍ଣିମାରେ ଶେଷ କରାଯିବ। ଏଇ ଦେଢ଼ ମାସ ଭିତରେ ଆମର ପ୍ରଥମେ ସୋଲ, ଜରି, କଇଁତ ଅଠା, ବେତ, ବାଉଁଶ ଏବଂ କଦଳୀପଟ ଏଇ ପ୍ରାକୃତିକ ଜିନିଷରେ ଆମେ ବେଶ ପ୍ରସ୍ତୁତି କରିଥାଉ। ପ୍ରଥମେ ଯେଉଁ କଦଳୀପଟକୁ ବୁଣିକିରି ତରାସ, ବଡ଼ ତରାସ, ସାନ ତରାସ ଏବଂ ବଡ଼ ହାଣ୍ଡିଆ, କାନ, ଥୋଡ଼ ଏବଂ ଅଧର ଏଇସବୁ ଜିନିଷ ଯେଉଁ ଆମେ ତିଆରି କରୁଥିଲୁ, ସେଇଥିରେ ସବୁ ଦର୍ଜି ସେବାୟତ କପଡ଼ା ପକେଇଥିଲେ। ଆମେ ଯେଉଁ ସୁନ୍ଦର ସୋଲରେ ଯେଉଁ ନିର୍ମିତ କାରୁକାର୍ଯ୍ୟ ଜିନିଷ, ଫୁଲ ହେଉ, ଛୋଟ ଡାଳି ସବୁ ତା ଦେହରେ ସଜ୍ଜିତ କରି ପୂର୍ଣ୍ଣାଙ୍ଗ ହାତୀବର୍ଷ ପ୍ରସ୍ତୁତି ଚାଲିଛି ଆମର। ଆପଣ କହୁଥିଲେ ଇଏ ଆପଣଙ୍କ ପାରମ୍ପରିକ ସେବା ବୋଧ ହୁଏ, ପ୍ରତ୍ୟେକ ବର୍ଷ ଆପଣ ଏହି ସେବାରେ ନିୟୋଜିତ ହୁଅନ୍ତି, ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ଆପଣଙ୍କର ହାତ ତିଆରି ବେଶକୁ ମହାପ୍ରଭୁ ପରିଧାନ କରିବେ, ସେ ମୁହୂର୍ତ୍ତ କ'ଣ ରହିବ, କେତେ ଖୁସି, କେତେ ଗର୍ବ ରହିବ? ହଁ, ନିଶ୍ଚିନ୍ତ, ସେଇଟା ତ କହି ହେବନି। ଯେହେତୁ ମହାପ୍ରଭୁଙ୍କ ଆଶୀର୍ବାଦ ହେତୁ ଆମେ ଏଇ ବିଦ୍ୟାଟା ଆମେ ଗୁରୁ ନାରାୟଣ ପ୍ରଧାନଠୁ ଶିଖିଥିଲୁ, ସେଇ ଶିଖିବାଟା ଆଜି ବହୁତ କାମ ଦେଉଛି। ମାନେ ଏତେ ମାନେ ଆନନ୍ଦ ଲାଗୁଛି, ଯେହେତୁ ଆମେ ତିଆରି କରିବା ମହାପ୍ରଭୁ ଶ୍ରୀଙ୍କର ଲାଗି ହେଉଛି, ଲକ୍ଷ ଲକ୍ଷ ଭକ୍ତ ଦେଖୁଛନ୍ତି। ଏ ବେଶ ଦେଖିବା ପାଇଁ ଆଜି ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତ ଅପେକ୍ଷା କରିବ, ଯେ କେତେବେଳେ ଜଳ ଲାଗି ସରିବ, କେତେବେଳେ ଛେରାପରା ସରିବ, ମହାପ୍ରଭୁ ହାତୀବର୍ଷ ହେବେ, ହାତୀବର୍ଷ ପହଞ୍ଚିବ, ଏ ସ୍ନାନ ମଣ୍ଡପ ଉପରେ ପହଞ୍ଚିଲେ ମହାପ୍ରଭୁ କେମିତି ଭେଷ ହେବ, ଲକ୍ଷ ଲକ୍ଷ ଭକ୍ତ ଅପେକ୍ଷା କରି ସେ ଖରା ବର୍ଷା ସହିକି ମଧ୍ୟ ଅପେକ୍ଷା କରି ବସିଥିବେ। କିନ୍ତୁ ଆମେ ଏଇ ଭେଷ ଦେଖିକିରି, ଯେଉଁ ଭକ୍ତ ଦେଖିକିରି, ଆମେ ମଧ୍ୟ ଦେଖିକି ବହୁତ ମାନେ ଏତେ ଆନନ୍ଦ ଲାଗୁଛି। ଯାହା ହଉ, ଜୀବନ ଥିଲା ମଧ୍ୟ ଏମିତି ହାତ ଗୋଡ଼ ଆମେ ଚାଲିଥାଉ, ମହାପ୍ରଭୁ ଭେଷ ମଧ୍ୟ ତିଆରି କରୁଥିବୁ। ବେଳେବେଳେ ଆପଣ ଭାଗ୍ୟବାନ ଭାବନ୍ତି କି ମହାପ୍ରଭୁଙ୍କ ସେବାରେ ନିୟୋଜିତ ହେଇଯାଇଛନ୍ତି, ଭାଗ୍ୟବାନ ଭାବନ୍ତି ନିଜକୁ? ଭାଗ୍ୟବାନ ଭାବିବାଟା ଏଇଟା ହେଉଛି କାରଣ, ଯେହେତୁ ତାଙ୍କ କୂଳରେ ଜନ୍ମ ନେଇଛୁ, ଆରୁ ପୂର୍ବ ଜନ୍ମକୁ ମାନେ କି ପାପ କି ପୁଣ୍ୟ କରୁଛୁ, ଆଜି ଶ୍ରୀକ୍ଷେତ୍ର ଜନ୍ମ ନେଇଛୁ, ପୁଣି ସେବକ କୂଳରେ ଜନ୍ମ ନେଇକରି ମହାପ୍ରଭୁଙ୍କ ସେବା କରୁଛୁ ଦୈନନ୍ଦିନ ସେବା। ମୋର ଅବକାଶରେ ସେବା, ଫୁଲ ଦେବାଠୁ ଧରିକି ପଢ଼ ହେଲା ପର୍ଯ୍ୟନ୍ତ ଫୁଲ ଯୋଗେଇବା, ଆମେ ଜଣା ମିଳେ ସେବକ, ତା ସହିତ ଏଇ ଯେଉଁ କାରିଗରୀ ବିଦ୍ୟା ଶିଖିଥିଲି ବୋଲି ଆଜି ମହାପ୍ରଭୁଙ୍କ ଯାବତୀୟ ଭେଷ ସବୁ ଭେଷ କରୁଛୁ, ସେଥିରେ ବହୁତ ଖୁସି ଲାଗୁଛି। ଆମ ଦର୍ଶକମାନଙ୍କୁ ଟିକେ ଆପଣ ଆଉ ଥରେ କୁହନ୍ତୁ, ଗଜାନନ ବେଶରେ କିଭଳି ଭାବରେ କେଉଁ କେଉଁ ସାମଗ୍ରୀ, କେଉଁ କେଉଁ ବେଶ ମହାପ୍ରଭୁ ପରିଧାନ କରନ୍ତି, ଯେମିତି ଆପଣ କହୁଥିଲେ ଆଡ଼କାନି ହଉ, ଚନ୍ଦ୍ର ସୂର୍ଯ୍ୟ ହଉ, ପୁରା ଟିକେ ତମାମ ଟିକେ ଆମ ବିସ୍ତୃତ ସୂଚନା ଦିଅନ୍ତୁ, କ'ଣ କ'ଣ ବେଶ ମହାପ୍ରଭୁ ପରିଧାନ କରିବେ? ମହାପ୍ରଭୁଙ୍କ ପରିଧାନ ବେଶ କଲେ ଯେମିତି ହାତୀ ମୁଣ୍ଡ, ହାତୀ ମୁଣ୍ଡରେ ଯାହା ଯାହା ଖଞ୍ଜା ହେଇଥାଏ, ଯେମିତି ହାତୀରେ ଯାହା ଯାହା ଥାଏ, ଯେମିତି କାନ ଅଛି, ଥୋଡ଼ ଅଛି, ଗଜକୁମ୍ଭ ମାନେ ହାତୀରେ ଗୁଜ ଯେଉଁଟା ଅଛି ସେଇଟା ବି ତାଳୁ ଅଛି, ଏବଂ ତାକୁ ସଜେଇବା ପାଇଁ ଉପରେ ତରାସ ଖଞ୍ଜା ଯାଇଥାଏ। ଏଇଭଳି ଭାବରେ ଆମେ ହାତୀ ମୁଣ୍ଡ, ଯଦି ହାତୀ ମୁଣ୍ଡ ଦେହରେ ଖଞ୍ଜିବା ପାଇଁ ହେଲେ ହାତୀ ମୁହଁ, ମହାପ୍ରଭୁଙ୍କ ମୁଣ୍ଡ ଉପରୁ ରହିଲା ଯେଉଁ ତରାସ, ଏବଂ ହାତୀ ମୁଣ୍ଡ ଦେହରେ ଖଞ୍ଜାଯିବ ଛୋଟ ଛୋଟ ଫୁଲ ଆଉ ଆଡ଼କାନି, ତାପରେ କିଆଫଳି, ଏଇଭଳି ଭାବରେ ବିଭିନ୍ନ ପ୍ରକାର ସବୁ ପାର୍ଟତାର ଫୁଲ ଅଛି। ଇଏ ବେଶ କେତେବେଳେ ଶ୍ରୀମନ୍ଦିର ଭିତରକୁ ଯିବ, କାରଣ ଆପଣ ଯେମିତି କହୁଥିଲେ ସ୍ନାନ ପୂର୍ଣ୍ଣିମାରେ ଯେତେବେଳେ ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ସରିବ, ଗଜପତି ମହାରାଜଙ୍କର ଛେରା ପହଁରା ସରିବ, ସେତେବେଳେ ବୋଧ ହୁଏ ବେଶ ପଟୁଆରରେ ରାଘବଦାସ ମଠରୁ ଯିବ। ହଁ, ରାଘବଦାସ ମଠ ତରଫ ଜଗନ୍ନାଥ ଏବଂ ଦେବୀ ସୁଭଦ୍ରାଙ୍କର, ଗୋପାଳଦିତ୍ୟ ମଠ ହେଉଛି ବଳଭଦ୍ରଙ୍କ ସୁଦର୍ଶନଙ୍କର ଭେଷ ପ୍ରସ୍ତୁତି ଚାଲିଥାଏ। ସେତେବେଳେ ପ୍ରଥମେ ଆଗ ବଳଭଦ୍ରଙ୍କ ଭେଷ ଯିବ, ଯେତେବେଳେ ଅବକାଶ ସରିବ ସେତେବେଳୁ ଆସି ଘଣ୍ଟ ସୁଦ୍ଧା କାହାଳି ଆସିକିରି ଆମର ଗୋପାଳଦିତ୍ୟ ମଠ ମଠରେ ପହଞ୍ଚିଲେ ସେଠୁ ଆଗ ବଳଭଦ୍ରଙ୍କ ଭେଷ ଯିବ, ଯାଇକିରି ଜଗବନରେ ରଖାଯିବ, ତାପରେ ଏପଟେ ଜଳ ଲାଗି ଛେରା ପର ସରିଲା ପରେ ଘଣ୍ଟ ଚିତା କାଳି ଆସି ରାଘବଦାସ ମଠରେ ପହଞ୍ଚିଲେ ତା ପୂର୍ବରୁ ସଂସ୍କାର ପୂଜା ସରିଥିବ। ସେ ପୂଜା ସରିଲା ପରେ ଏଠି ବିଜେକାଳି ବାଜିଲେ ମହାପ୍ରଭୁଙ୍କ ବେଶ ନେଇକିରି ଆମେ ଡାଲାରେ ତାଟରେ ଧରିକିରି ପାଟ ପଟର ସହିତ ନେଇକିରି ସିଂହଦ୍ୱାର ପଟେ ଯାଇକିରି ଆମର ସ୍ନାନ ମଣ୍ଡପରେ ପହଞ୍ଚିବେ, ସେଠି ମହାପ୍ରଭୁ ବେଶ ହେବେ।
କେତେ ଜଣ ସହଯୋଗୀ ଭାଇମାନେ ଆପଣ ଲାଗିଛନ୍ତି କାମ? କାରଣ ଏକୁଟିଆ ତ ସମ୍ଭବପର ନୁହେଁ କାର୍ଯ୍ୟ କରିବା, କେତେ ଜଣ ଆପଣ ସେବାୟତ ମାନେ ଲାଗିଛନ୍ତି ବେଶ କାରିଗର ଆପଣଙ୍କ ସହିତ? ଆମ ସହିତ 7-8 ଜଣ କାରିଗର ଅଛନ୍ତି, ସନ୍ତୋଷ କୁମାର ମିଶ୍ର, ସତ୍ୟନାରାୟଣ ବେହେରା, ରଘୁନାଥ ବେହେରା, ଲୋକନାଥ ମହାପାତ୍ର, କୃଷ୍ଣଚନ୍ଦ୍ର ମହାପାତ୍ର, ବିଜୟ ମହାପାତ୍ର, ସମସ୍ତେ ମଧ୍ୟ ଏଇ ବେଶ କରିବାରେ ଆଜି ଏଇ ବେଶ ନୁହଁ, ମହାପ୍ରଭୁଙ୍କ ଯେତେ ସବୁ ବେଶ ଅଛି ଏଇ ଆମେ 7-8 ଜଣ ମିଶିକିରି ସମ୍ପୂର୍ଣ୍ଣ ବେଶ ମହାପ୍ରଭୁଙ୍କ ଯେତେ 16 ନାଗାର୍ଜୁନ ବେଶ ହଉ, ପୂର୍ବରୁ ପଦ୍ମ ବେଶ ହଉ, ଗଜଉଦାହରଣ ବେଶ, କୁଷ୍ଠମଳରାମ ବେଶ ଏବଂ ଡାଳିକିଆ ବେଶ, ସମ୍ପୂର୍ଣ୍ଣ ବେଶ ଯେତେ ଯାହା 16 ବେଶ ଅଛି ସମ୍ପୂର୍ଣ୍ଣ ଆମେ ସବୁ ସହଯୋଗ କରିବୁନି, ଏକାଠି ହେଇକି ବର୍ଷ ସାରା ସମ୍ପୂର୍ଣ୍ଣ ମହାପ୍ରଭୁଙ୍କ ବେଶ ତିଆରି କରୁଛୁ। କୁହନ୍ତୁ ଯେଉଁ କଇଁଥ ଅଠା, ସେ କଇଁଥ ଅଠାଟି କିଭଳି ଭାବରେ ଆପଣ ପ୍ରସ୍ତୁତ କରିଥାନ୍ତି? କାରଣ ସବୁକିଛି ତ ପ୍ରାକୃତିକ ପ୍ରସାଧନରେ ପ୍ରସ୍ତୁତ ହୋଇଥାଏ, ବିଶେଷ କରି କଇଁଥ ଅଠାର ବିଶେଷ ଉପଯୋଗୀ ହୋଇଥାଏ ଏଠାରେ, କଇଁଥ ଅଠାଟି କିଭଳି ପ୍ରସ୍ତୁତ ହୋଇଥାଏ? କଇଁଥ ଅଠା ହେଉଛି ଆମେ ଯେଉଁ କଇଁଥ ଯେଉଁ ଖଟା ଯେଉଁ କଇଁଥ ଫଳ ଯେଉଁ ସେ କଇଁଥ ଗଛ ଯେଉଁ ଫଳ ଖାଇଥାଏ ତା ଯେଉଁ ଗଛର ଯେଉଁ କ୍ଷୀରଟା ବାହାରେ ସେ ରସଟା ହେଉଛି ଆମର ଅଠା ପ୍ରସ୍ତୁତି ହୋଇଯାଏ, ସେ ଶୁଖିକିରି ଅଠାରେ ବାହାରେ ତାକୁ ଆମେ କଲେକ୍ସନ କରିକିରି ବଜାରରେ ମଧ୍ୟ ବିକ୍ରି ହେଉଛି, ତାକୁ କିଣିକି ଆଣିକି ସେ ଅଠାକୁ ପାଣିରେ ବତୁରୁ, ପାଣିରେ ବତୁରେଇଲେ ସେଇଟା ଅଠା ହେଇଯାଏ, ଅଠା ହେଇକି ସେଇ ଅଠାରେ ଆମେ ଯାହା ଲେସ୍ ପ୍ରେସର ଲାଗିବା କଥା କ'ଣ ଯାହା ଲଗେଇବା ଥିଲା ଆମେ ବାହାରେ କାମ ଦେଖନ୍ତୁ ଆମେ ବାହାର ମକୁଟ ହଉ ମେଢ଼କାମ୍ପ ହଉ ସେଥିରେ ଫେବିକଲ୍ ଅଠା ବ୍ୟବହାର କରାଯାଏ, କିନ୍ତୁ ମହାପ୍ରଭୁଙ୍କ କୌଣସି ଜିନିଷରେ କେମିକାଲ୍ ଜିନିଷ ବ୍ୟବହାର କରାଯାଏ ନାହିଁ, ଯାହା ପ୍ରକୃତି ଅଛି ପ୍ରାକୃତିକ ଜିନିଷ ବ୍ୟବହାର କରେ। ଦେଖନ୍ତୁ ବନଙ୍ଗ ଲାଗି ସମୟରେ ଏଇ କଇଁଥ ଅଠା ବ୍ୟବହାର କରାଯାଏ, ସେଇ କଇଁଥ ଅଠା ବି ଆମର ବେଶ କାମ ଲାଗେ, ମହାପ୍ରଭୁଙ୍କ ସବୁ କୌଣସି କେମିକାଲ୍ ଜିନିଷ ଲାଗେ ନାହିଁ, କେବଳ ପ୍ରକୃତି ଜିନିଷ ଲାଗିଥାଏ। ୟା ପରେ ଗୁରୁ ଦାୟିତ୍ୱ ପଳେଇ ଆସିବ ମହାପ୍ରଭୁଙ୍କ ଟାହିଆ ପ୍ରସ୍ତୁତି, ଇଏ ଗୋଟିଏ ବଡ଼ ଗୁରୁ ଦାୟିତ୍ୱ, ଇଏ କଠିନ କାମ କିନ୍ତୁ। ହଁ ନିଶ୍ଚିନ୍ତ ନିଶ୍ଚିନ୍ତ, ଦେଖନ୍ତୁ ଅନ୍ୟ ସମୟରେ ରଥଯାତ୍ରା ସମୟରେ କେବଳ ଟାହିଆଟେ ଦେଇଥାଏ ଆଉ କିଛି ବେଶୀ ନଥାଏ, କିନ୍ତୁ ସ୍ନାନ ପୁଣି ବହୁତ କଷ୍ଟ ଲାଗିଥାଏ ଆମକୁ, କାରଣ ସକାଳ ପହଣ୍ଡି ହେଲେ ଆମକୁ ପ୍ରଥମେ ଟାହିଆ ଦରକାର, ଟାହିଆ ଜଗି ସାରିଲା ପରେ ପୁଣି ଆସିବୁ ଏପଟକୁ ବେଶରେ ବ୍ୟବସ୍ଥା କରିବୁ, ବେଶ ସରିଲା ପରେ ପୁଣି ରାତି ପହଣ୍ଡି ପିଙ୍ଗା ବ୍ୟବସ୍ଥା କରିବୁ, ସେଇଦିନ ବହୁତ କଷ୍ଟ ଲାଗେ ଆମକୁ, କାହିଁକି ଗୋଟେ ଦିନରେ ଦୁଇଥର ପହଣ୍ଡି ପୁଣି ବେଶ, ଆଉ ସମୟ ଆଉ ଅନ୍ୟ ସମୟରେ କ'ଣ ଥରିଏ ପହଣ୍ଡି ହେବେ, ପୁଣି ଗଲେ ପୁଣି 5 ଦିନ ପରେ ବାଉଡ଼ା ହେବ, ପୁଣି ପହଣ୍ଡି ହେବେ, ପୁଣି 2-3 ଦିନ ପରେ ପୁଣି ପହଣ୍ଡି ହେବେ, ସେ ଟାହିଆ ଫେଜ୍ ବାଇ ଫେଜ୍ ଯିବ, କିନ୍ତୁ ଏଇ ଗୋଟେ ଦିନରେ ଟାହିଆ ବେଶ ଆମକୁ ବହୁତ କଷ୍ଟ ଲାଗେ, ସେ ତଥାପି ମହାପ୍ରଭୁଙ୍କ ସକାଶେ ଆମେ ହସ ଖୁସିକିରି ସରିଯାଇଛୁ। ଜରି ଜମ୍ବୁର ସୋଲ ଯେଉଁ ତମାମ ବ୍ୟବହୃତ ହୋଇଥାଏ ପଦାର୍ଥ, ଆପଣଙ୍କୁ ଏହାକୁ କିଏ ଯୋଗେଇଥାଏ? ଶ୍ରୀମନ୍ଦିର ପ୍ରଶାସନ ଯୋଗେଇଥାଏ ନା, ଭେଷର ରାଘବ ଦାସ ମଠ ଯେଉଁ ହାତୀବେଶ ଯୋଗେଇଥାନ୍ତି ସେଥିପାଇଁ ବେଶ ହେଉଛି ଆମର ରାଘବ ଦାସ ମଠ ଥୋଇଥାନ୍ତି ଯୋଗେଇଥାନ୍ତି ଏବଂ ରାଘବ ଦାସ ମଠ ଯୋଗେଇଥାନ୍ତି ଏବଂ ବଳଭଦ୍ର ଯେଉଁ ସୁଦର୍ଶନ ପାଇଁ ଏହା ଏ ଭେଷ ପାଇଁକା ସେ ପାଇଁ ଆମର ଶ୍ରୀମନ୍ଦିର ପ୍ରଶାସନ ଆମ ୟା ପାଇଁ ପଇସା ବହନ କରିଥାନ୍ତି। ଆମର ଶେଷ ପ୍ରଶ୍ନ ରହିବ ବିଶେଷ ଅନୁଭୂତି, ଅନେକ ବେଶ ଆପଣ କରିଛନ୍ତି, ଆମେ ମଧ୍ୟ ଆପଣଙ୍କୁ ପ୍ରତିକ୍ରିୟା ନେଇଛୁ, ଅନେକ ମଧ୍ୟ ଆମେ ଦେଖେଇଛୁ, ପଦ୍ମବେଶ କୁହନ୍ତୁ, ସେ ଦିବ୍ୟ ଦୁର୍ଲଭ ନାଗାର୍ଜୁନ ବେଶ କୁହନ୍ତୁ, ଗଜ ଉଦାହରଣ ବେଶ କୁହନ୍ତୁ, ହାତୀବେଶ କୁହନ୍ତୁ, ତମାମ ବେଶ ଆପଣ କରନ୍ତି ମହାପ୍ରଭୁଙ୍କର, ବିଶେଷ କିଛି ଅନୁଭୂତି ରହିଛି? ହଁ ବିଶେଷ କିଛି ବହୁତ କିଛି ଅନୁଭୂତି ଅଛି, ମହାପ୍ରଭୁଙ୍କ ଆଶୀର୍ବାଦ ନହେଲେ ଆମେ ଏଇ ଜାଗାରେ ପହଞ୍ଚିନଥାନ୍ତୁ, ଆଜି ତାଙ୍କରି କରୁଣା ହେତୁ ଆଜି ଆମେ ଦିଲ୍ଲୀ ଦରବାରରେ ପହଞ୍ଚିକି ଯେତେବେଳେ ମୋଦିଠୁ ଆଜି ଯେଉଁ ପୁରସ୍କୃତ ପାଇଲୁ, କିନ୍ତୁ କାହା ସକାଶେ ସେ ମହାପ୍ରଭୁଙ୍କ ବେଶ କରିଥିବାରୁ ଟାହିଆ କରିବାରୁ ସେ ଜାଗାରେ ପହଞ୍ଚି ପାରିଲୁ, ଆଜି ଏଠି ନୁହଁ ସାରା ବିଶ୍ୱରେ ମଧ୍ୟ ସବୁଆଡ଼େ ଆମ ପାଖକୁ ଚର୍ଚ୍ଚା ହେବନ୍ତି, ସମସ୍ତେ ଆସିକି ଆମ ପାଖରେ ପହଞ୍ଚନ୍ତି, କାହାର ଜଗନ୍ନାଥଙ୍କ ବେଶ ହଉ ଟାହିଆ ହଉ ସମସ୍ତେ ଆମ ପାଖରେ ପହଞ୍ଚନ୍ତି, ଆଜି ଏଇ ମହାପ୍ରଭୁଙ୍କ ସେବା କରିବା ସକାଶେ ଆଜି ଚାରିଆଡ଼େ ଆମେ ସାରା ବିଶ୍ୱରେ ପରିଚିତ ହେଇଛୁ। ସାଙ୍ଗ ସୁଖ ବନ୍ଧୁ ପରିଜନ ଯେତେବେଳେ ଆପଣଙ୍କୁ ପଚାରନ୍ତି ଆପଣ ମହାପ୍ରଭୁଙ୍କ ସେବାୟତ ରଣା ସେବାୟତ ବେଶ କାରିଗର, ଇଏ ଗର୍ବ ଲାଗେ ବୋଧହୁଏ। ହଁ ସମସ୍ତେ ଆମେ ବନ୍ଧୁବାନ୍ଧବ ସମସ୍ତେ କୁହନ୍ତି ଯାହା ହଉ ମହାପ୍ରଭୁଙ୍କ ସେବା କରୁଛ ବେଶ କରୁଛ, ଏଠି ଆମକୁ ତମ ସାଙ୍ଗରେ ମିଶୁଛି, ଆମକୁ ବହୁତ ଗର୍ବ ଲାଗୁଛ ତମେ ଆମ ସାଙ୍ଗ ବୋଲି। ବଡ଼ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଭାଗ୍ୟରେ ଥିଲେ ମହାପ୍ରଭୁଙ୍କର ସେବା କରିବାର ସୁଯୋଗ ମିଳେ, କେବଳ ଯେ ହାତୀବେଶ ନୁହଁ ପଦ୍ମବେଶ, ମହାପ୍ରଭୁଙ୍କର ନାଗାର୍ଜୁନ ବେଶ, ଶ୍ରୀମନ୍ଦିରରେ ଯେତିକି ବେଶ ଅନୁଷ୍ଠିତ ହୋଇଥାଏ ତମାମ ବେଶକୁ ପ୍ରସ୍ତୁତ କରନ୍ତି ବସନ୍ତରଣା ଏବଂ ତାଙ୍କର ସହଯୋଗୀମାନେ, ତେ ମୋଟାମୋଟି ଭାବରେ ଏଇ ଯେଉଁ ବେଶ ପ୍ରସ୍ତୁତ କରୁଛନ୍ତି ହାତୀବେଶ ପାଇଁ ସ୍ନାନଯାତ୍ରା ଦିନ ମହାପ୍ରଭୁ ଯେତେବେଳେ ଦିବ୍ୟ ସ୍ନାନ କରିସାରିବା ପରେ ଯେତେବେଳେ ଛେରା ପହଁରା ହେବ ଏବଂ ସେତେବେଳେ ବିରାଟ ପାଟପଟୁଆରରେ ଏଇ ଗୋପାଳ ଦାସ ମଠ, ରାଘବ ଦାସ ମଠ ଏବଂ ଗୋପାଳ ତୀର୍ଥ ମଠ ତରଫରୁ ତମାମ ବେଶ ସାମଗ୍ରୀ ଶ୍ରୀମନ୍ଦିରକୁ ଯିବେ ଏବଂ ମହାପ୍ରଭୁ ଦିବ୍ୟ ଦୁର୍ଲଭ ହାତୀବେଶରେ ଅଗଣିତ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।